ପ୍ରିୟମାନେ କେମିତି ଅଛନ୍ତି? ଖୁସିରେ ଆନନ୍ଦରେ ଅଛନ୍ତି? ଆମମାନଙ୍କୁ ସର୍ବଦା ଖୁସି ଆନନ୍ଦରେ ରହିବା ନିମନ୍ତେ ପ୍ରଭୁ କହନ୍ତି। ଯଦି ଆମେମାନେ ଈଶ୍ୱରଙ୍କ ସହିତ ସମୟ ଅତିବାହିତ କରୁଛୁ, ତେବେ ଦୁନିଆରେ ଆମମାନଙ୍କ ନିମନ୍ତେ କ୍ଲେଶ ନିତାନ୍ତ ରୂପେ ଆସିବ। ପରମେଶ୍ୱରଙ୍କ ସାମର୍ଥ୍ୟ, ପରମେଶ୍ୱରଙ୍କ ଅନୁଗ୍ରହ ହିଁ ଆମମାନଙ୍କୁ ସର୍ବଦା ଖୁସିରେ ଶାନ୍ତିରେ ବଞ୍ଚିବା ପାଇଁ ସାହାଯ୍ୟ କରେ। କିଛି ଲୋକମାନେ ପ୍ରକୃତ ଭାବେ ଆନନ୍ଦରେ ଅଛନ୍ତି ବୋଲି ଭାବନ୍ତି, କିନ୍ତୁ ସେମାନେ ଅଭିନୟ କରିବାରେ ବ୍ୟସ୍ତ ରୁହନ୍ତି। କିନ୍ତୁ ପ୍ରକୃତ ଆନନ୍ଦ ଶାନ୍ତିର କର୍ତ୍ତାଙ୍କ ଠାରେ ହିଁ ଆମମାନଙ୍କୁ ତାଙ୍କରି ଆନନ୍ଦ ସେ ପ୍ରଦାନ କରୁଥିବାରୁ କ୍ଲେଶ ମଧ୍ୟରେ ମଧ୍ୟ, ଦୁଃଖରେ ମଧ୍ୟ ଆମ୍ଭେମାନେ କେବେ ହିଁ ବିଚଳିତ ନ ହୋଇ ଆନନ୍ଦରେ ରହିବାର ସୌଭାଗ୍ୟ ପ୍ରଭୁ ଆମମାନଙ୍କୁ ଦେଇଥାନ୍ତି। ଏହା ଏକ ଏପରି ସ୍ଥାନ ଅଟେ ଯାହା କେରଳ ରାଜ୍ୟରେ ଦେଖିବାକୁ ମିଳେ। ବହୁତ ସୁନ୍ଦର ଚାହାର ଏକ ରାଜ୍ୟ ଅଟେ। ଏହାକୁ କୁହାଯାଏ 100 ବର୍ଷ ପୂର୍ବରୁ ଏହା ତିଆରି କରାଯାଇଥିଲା। ଏହା ସୁନ୍ଦର ଗୋଟିଏ ପତ୍ର, ପୁଣି ଏହାକୁ ନେଇ ଆମମାନଙ୍କ ନିମନ୍ତେ ପରିଶ୍ରମ କରି ଲୋକମାନେ ଆମମାନଙ୍କ ସକାଳୁ ସକାଳୁ ଚାହା ପାନ କରିବା ପାଇଁ ଏହି ପତ୍ରକୁ ସେମାନେ ବିଭିନ୍ନ ପ୍ରୋସେସ୍ କରି ତିଆରି କରିଥାନ୍ତି। ଏହା ବହୁତ ଗୋଟିଏ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି ପରମେଶ୍ୱର ଆମମାନଙ୍କ ଚାହା ନିମନ୍ତେ ମଧ୍ୟ ସେ ମନୋଯୋଗୀ ଅଟନ୍ତି। ବାସ୍ତବରେ ଆମମାନଙ୍କ ପରମେଶ୍ୱର କେତେ ଉତ୍ତମ, କେତେ ମଙ୍ଗଳମୟ ଅଟନ୍ତି। ସମସ୍ତ ବିଷୟ ମନୁଷ୍ୟର ଯାହା ନୀତିଦିନିଆ ଜୀବନର ଆବଶ୍ୟକ ହୋଇଥାଏ, ପରମେଶ୍ୱର ତାକୁ ସବୁଦିନ ପ୍ରଦାନ କରନ୍ତି। ଏଣୁ ସମସ୍ତ ଉପକାର ନିମନ୍ତେ, ସମସ୍ତ ମଙ୍ଗଳଦାନ ନିମନ୍ତେ ତାଙ୍କର ଗୌରବ ହେଉ। ଆପଣ ଜାଣନ୍ତି ଆଜି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିମନ୍ତେ କ'ଣ ଅଟେ? ଗୀତ ସଂହିତା 46 ଅଧ୍ୟାୟ 7 ଏପରି ଲେଖାଯାଏ, ସୈନ୍ୟାଧିପତି ସଦାବେଳେ ଆମମାନଙ୍କ ସହବର୍ତ୍ତୀ, ଯାକୋବର ପରମେଶ୍ୱର ଆମମାନଙ୍କ ଆଶ୍ରୟ ଅଟନ୍ତି। ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର। କ'ଣ ପରମେଶ୍ୱରଙ୍କର ମଧ୍ୟ ସୈନ୍ୟ ସାମନ୍ତ ଅଛନ୍ତି? ଆଜ୍ଞା ହଁ, ପରମେଶ୍ୱରଙ୍କ ଠାରେ ମଧ୍ୟ ସ୍ୱର୍ଗରେ କୋଟି କୋଟି ଦୂତମାନେ ସୈନ୍ୟ ସାମନ୍ତ ପରି ସେମାନେ ଈଶ୍ୱରଙ୍କ ଦ୍ୱାରା ଆଜ୍ଞାପ୍ରାପ୍ତ ହୋଇ ମନୁଷ୍ୟମାନଙ୍କର ସେବା କରିବା ନିମନ୍ତେ ଯେପରି ମିଖାଏଲ ପରି ସେମାନେ ସେବା କାର୍ଯ୍ୟ କରନ୍ତି। ପ୍ରଭୁଙ୍କ ଲୋକମାନେ ଗୋଟିଏ ପ୍ରଶ୍ନ ହୁଏତ ମନରେ ଆସୁଥିବ, ପରମେଶ୍ୱରଙ୍କୁ ମଧ୍ୟ କ'ଣ ସୈନ୍ୟ ସାମନ୍ତର ଆବଶ୍ୟକ ରହିଛି? ଆଜ୍ଞା ନୁହଁ। ପରମେଶ୍ୱର ଆମମାନଙ୍କ ନିମନ୍ତେ, ଆମମାନଙ୍କ ସାହାଯ୍ୟ କରିବା ନିମନ୍ତେ, ଆମମାନଙ୍କ ଉପକାର, ଆମମାନଙ୍କ ମଙ୍ଗଳ ନିମନ୍ତେ ସେ ଆମମାନଙ୍କର ଜଣେ ଶତ୍ରୁ ଶୈତାନ ଯୋଉ ଅଛି, ତାହାର ଫାନ୍ଦରୁ, ତାହାର ସମସ୍ତ ଚାତୁରୀରୁ, ତାହାର ଷଡ଼ଯନ୍ତ୍ରରୁ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କ ପ୍ରାବଧାନ ନିମନ୍ତେ ସେ ସୈନ୍ୟ ସାମନ୍ତ ଅର୍ଥାତ୍ ତାଙ୍କ ସ୍ୱର୍ଗୀୟ ଦୂତ ବାହିନୀକୁ ଆମମାନଙ୍କ ନିମନ୍ତେ ନିୟୋଜିତ କରିଅଛନ୍ତି। ଆମମାନଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା, ଦୁଃଖ, ଦୁର୍ଘଟଣା, ପ୍ରତିବନ୍ଧକ, ଏହି ଶୈତାନ ଯେ କି ଆମମାନଙ୍କ ଶତ୍ରୁ ଅଟେ, ସେ ସର୍ବଦା ପ୍ରଚେଷ୍ଟା ଜାରି ରଖିଥାଏ ଯହିଁରେ ପରମେଶ୍ୱରଙ୍କ ପୁତ୍ର ଏବଂ କନ୍ୟା ଯେ ଆମେମାନେ ଯେପରି ଦୁଃଖରେ ରହିବୁ, କଷ୍ଟରେ ରହିବୁ, ପ୍ରତିବନ୍ଧକ ସମସ୍ୟାର ଘେରାରେ ରହିବୁ, ଏଥିପାଇଁ ସେ କାର୍ଯ୍ୟ କରେ। ଆମମାନଙ୍କ ଜୀବନରେ ପୁଣି ବ୍ୟକ୍ତିଗତ, ଶାରୀରିକ, ପାରିବାରିକ, ମାଣ୍ଡଳିକ ବିଭିନ୍ନ ପ୍ରକାରେ ଯେଉଁ ସମସ୍ୟା ଗୁଡ଼ିକ ଆମେମାନେ ନୀତିଦିନ ଜୀବନରେ ଦେଖିବାକୁ ପାରୁଛୁ, ଏସବୁ ସମସ୍ୟା ପଛରେ ଶୈତାନର ହାତ ଥାଏ। ଏଣୁ ପରମେଶ୍ୱର ଆପଣାର ଦୂତମାନଙ୍କୁ ପଠାଇ ସେ ଆମମାନଙ୍କୁ ସମସ୍ତ ଶୈତାନର କାର୍ଯ୍ୟରୁ ସୁରକ୍ଷା ଦେବା ନିମନ୍ତେ ସେମାନଙ୍କୁ ଆମମାନଙ୍କ ମଙ୍ଗଳ ନିମନ୍ତେ, ଆମମାନଙ୍କୁ ସୁରକ୍ଷା ନିମନ୍ତେ ସେ ସମସ୍ତଙ୍କୁ ନିୟୋଜିତ କରିଛନ୍ତି। ଗୋଟିଏ ସତ୍ୟ କାହାଣୀ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ମୋର ଗୋଟିଏ ବନ୍ଧୁ ଥିଲେ, ଯିଏକି ଗୋଟିଏ ଦିନ ବାହାରେ କାର୍ଯ୍ୟରେ ଯାଇ ଫେରିବା ସମୟରେ ଗୋଟିଏ ହୋଟେଲରେ ଭୋଜନ ନିମନ୍ତେ ଭିତରେ ପ୍ରବେଶ କରିଲେ। ପୁଣି ଭୋଜନ କରିବା ସମୟରେ ତାଙ୍କର ହଠାତ୍ ଏପରି ହେଲା, ଜଣେ ବ୍ୟକ୍ତି ତାଙ୍କ ନିକଟକୁ ଆସିଲେ, ତାଙ୍କ ଗଳା ବେକ ଧରି ତାଙ୍କ ହଠାତ୍ ସେଠାରୁ ଟାଣି ବାହାରକୁ ନେଇ ବାହାରେ ତାଙ୍କୁ ପକାଇଦେଲେ। ପୁଣି ସେ ବାହାରକୁ ଯେତେବେଳେ ବାହାରିଲେ, ସେତେବେଳେ ଦେଖିଲେ ଯେ ଯେଉଁ ପୁରୁଣା ହୋଟେଲରେ, ସେ ହୋଟେଲଟି ପୁରୁଣା ଥିଲା,
ସେ ସେଠାରେ ଖାଉଥିବା ସମୟରେ ବାହାରକୁ ଗଲା ପରେ ହୋଟେଲର ସେ ଛାତଟା ପଡ଼ିଗଲା। ପୁଣି ସେ ବାହାରେ ସୁରକ୍ଷିତ ଅବସ୍ଥାରେ ରହିଲେ। ସେତେବେଳେ ସେ ମୋର ବନ୍ଧୁ ଜଣକ ଭଲରେ ଜାଣିବାକୁ ପାରିଲେ ଯେ ପରମେଶ୍ୱର ଆପଣା ଲୋକମାନଙ୍କ ଜୀବନକୁ ପ୍ରେମ କରୁଥିବାରୁ ସେମାନଙ୍କ ସୁରକ୍ଷା ନିମନ୍ତେ ସବୁବେଳେ ସେ ଯତ୍ନବାନ ପୁଣି ମନୋଯୋଗୀ ଈଶ୍ୱର ଅଟନ୍ତି। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ ଆମେମାନେ ପରମେଶ୍ୱରଙ୍କଠାରେ ସମର୍ପିତ ହେଇ କହିବା, ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମ୍ଭେ ମୋତେ ପୁଣି ମୋର ପରିବାରକୁ ରକ୍ଷା କରିବା ନିମନ୍ତେ ଆପଣାର ସ୍ୱର୍ଗୀୟ ଦୂତ ବାହିନୀଙ୍କୁ ତୁମେ ଆମମାନଙ୍କ ନିମନ୍ତେ ପ୍ରଦାନ କରିଅଛ। ତୁମେ ନିଶ୍ଚୟ ଆଗାମୀ ଦିନମାନଙ୍କର ମଧ୍ୟ ସମସ୍ତ ବିଷୟରେ ସାହାଯ୍ୟ ପ୍ରଦାନ କରିବ ବୋଲି ମୁଁ ଧନ୍ୟବାଦ ଦେଉଛି। ମୁଁ ନିଜେ ମୋ ପରିବାରକୁ ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପ୍ରିୟ ପିତା, ଆମେନ୍ ଆମେନ୍।